ଝାଡ଼ଖଣ୍ଡର ଲାତେହାର ଜିଲ୍ଲାରେ ଅଭାବନୀୟ ଘଟଣା ଆଦିବାସୀ ପର୍ବ କରମା ପୂଜା ପରେ ବିସର୍ଜନ କରିବାକୁ ଯାଇ ପୋଖରୀରେ ବୁଡ଼ି ସାତ ନାବାଳିକାଙ୍କ ମୃତ୍ୟୁ ଏଥିରେ ଛଅ ଜଣ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି ଏହି ଦୁଃଖଦ ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି ଲାତେହର କରମ ଡାଳି ବିସର୍ଜନ ସମୟରେ ଘଟିଥିବା ଦୁର୍ଘଟଣାରେ ଅନେକ ଝିଅଙ୍କ ମୃତ୍ୟୁ ଖବର ବ୍ୟତୀତ କରିଛି ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଉଛି ସେହିପରି ପ୍ରଧାନମନ୍ତ୍ରୀ ମୋଦି ଆଜି ଟ୍ୱିଟ୍ କରି କହିଛନ୍ତି ଝାଡ଼ଖଣ୍ଡର ଲାତାହାର ଜିଲ୍ଲାରେ ଦୁର୍ଘଟଣାରେ ଘଟିଥିବା ମୃତକଙ୍କୁ ନେଇକି ମୁଁ ଦୁଃଖିତ ଏହା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ